ଆପଣ ପରିଚୟ ଦେବେ। ସିଦ୍ଧେଶ୍ୱର ନାୟକ, ସମସ୍ତଙ୍କୁ ଅଭିନନ୍ଦନ, ପ୍ରଣାମ ଅର୍ପଣ କରୁଛି। ବରିଷ୍ଠ ପାଲା ଗାୟକ, ପ୍ରବଚକ ଏବଂ ଭାଗବତ ପ୍ରଚାର ସମିତି ରାଜ୍ୟର ତଥା ଟାଙ୍ଗୀ ଚୌଦ୍ୱାରର ସଭାପତି ରହିଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏଇ ମହିମା କହିଲେ ଇଏ ହଉଛି ଭୁବନ ବିଦିତ। ଏ ଯୋଉ ଯାତ୍ରା ଆପଣ ପୃଥିବୀ ବିଖ୍ୟାତ, ଏଇ ରଥଯାତ୍ରା ଭିତରେ ଏ ବର୍ଷର ଅନୁଭୂତିରେ ବର୍ଷା ସତ୍ତ୍ୱେ ବି ଜନସମାଗମ ଏପରି ଭାବରେ ହେଇଛି ଭକ୍ତମାନଙ୍କର, ଯାହାକି ଭକ୍ତ ହୃଦୟରେ ଅଫୁରନ୍ତ ଆନନ୍ଦ ଭିତରେ ଏ ବର୍ଷ ବହୁ ଆପଣଙ୍କର ସମାଗମ ହେଇଛି। ଲୋକମାନେ ଭାବବିହ୍ୱଳ ହେଇଯାଇଛନ୍ତି। ଏତେ ଶୃଙ୍ଖଳାରେ ଏ ବର୍ଷ ରଥଯାତ୍ରା କରାଯାଇଛି। ତେଣୁ ଏମିତି ହୁଏତ ଜନସମାଗମ ଆମେ କୋଉ ବର୍ଷ ଦେଖିନୁ। ଶ୍ରୀ ଜଗନ୍ନାଥଙ୍କର ମହିମା ଆଉ ତ କହି ହବନି, କହିଲେ ବି ସରିବନି। ମୋ ନିଜ ଅନୁଭୂତି କହୁଛି, ଏ ମୋ ଘର ଯେତେବେଳେ ମୁଁ ଶୁଭ ଦେଇଛି, ଖୋଳା ହେଇଛି, ସତ୍ୟନାରାୟଣଙ୍କର ମୂର୍ତ୍ତିଟି ମିଳିଛି। ମୁଁ ଜଣେ ପାଲା ଗାୟକ। ତେବେ ସେଇ ଜଗନ୍ନାଥଙ୍କର ଏଇ ଶ୍ରୀଗୁଣ୍ଡିଚା ଦିନ ପ୍ରତିବର୍ଷର ଏଇ ଶ୍ରୀଗୁଣ୍ଡିଚାରୁ ଆପଣଙ୍କର ବାହୁଡ଼ା ଏକାଦଶୀ ପର୍ଯ୍ୟନ୍ତ, ତେଣୁ ଏ ଅନୁଭୂତି ଜୀବନରେ ଅନେକ କଥା। ତେବେ ଏତିକି କେବଳ କହିବି, ଜଗନ୍ନାଥ ପାଖେ ପାଖେ ଅଛନ୍ତି। ମୁଁ ସବୁଦିନ ନିର୍ମାଲ୍ୟ ପାଏ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ବି ମୁଁ କହେ, ସଭା ସମିତିରେ କହେ ଯେ ଆପଣମାନେ ନିର୍ମାଲ୍ୟ ଗ୍ରହଣ କରନ୍ତୁ। ମୋର ନିର୍ମାଲ୍ୟ ନିତ୍ୟ ଖାଇ ମୋ ନିତ୍ୟ ରୂପ ଦେଖୁଥାଇ। ତେଣୁ ଜଗନ୍ନାଥ ହଉଛନ୍ତି ଆମର ଏ ପରମ୍ପରା, ଏ ସଂସ୍କୃତିର ମୂଳ ପ୍ରାଣ, କୋଟି ଓଡ଼ିଆର ମଉଡ଼ମଣି। ସେ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି, ତାଙ୍କୁ ସ୍ମରଣ କରି ଆମେ ସାରା ଓଡ଼ିଶା ଜଗନ୍ନାଥ ସଂସ୍କୃତି ପ୍ରଚାରରେ ମଧ୍ୟ ଅନେକ ବର୍ଷ ଯାଇଛୁ। ତା ଛଡ଼ା ଶ୍ରୀକ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜ୍ଞାମାଳ ଆଣିଲା ପରେ ଆମେ ଏଇ ଚୌଦ୍ୱାର ନିମାପଡ଼ା ପାଖରେ ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଏକ ପ୍ରକୋଷ୍ଠର ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ଖୁବ୍ ଶୀଘ୍ର ଏ ଘରଟି ବି ପ୍ରଭୁ ଜଗନ୍ନାଥ କରିଦେଲେ। ତେଣୁ ଆମେ ରଥଯାତ୍ରା ମାଧ୍ୟମରେ ବା ଆପଣଙ୍କର ଏଇ ଯୋଉ ଭାଗବତଙ୍କୁ ରଥ କରି ଆମେ ପ୍ରାୟ ଆମ ଅଞ୍ଚଳରେ ଅନେକ ଥର ବୁଲେଇଛୁ ଏବଂ 23 ଗୋଟି ପଞ୍ଚାୟତକୁ ଆମର ଏଇ ଭାଗବତ ପରିକ୍ରମା ହେଇଛନ୍ତି। ସବୁଥରକ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆଣିଛୁ ଶରଣ ନେଇକିରି। ଜଗନ୍ନାଥଙ୍କର ମହିମା ହୁଏତ ଅବର୍ଣ୍ଣନୀୟ ଏବଂ ସେଇ ଜଗନ୍ନାଥଙ୍କୁ ସମସ୍ତେ ଭରସା ଯଦି କରିବେ, ତାହେଲେ ସମସ୍ତ ଦୁଃଖ, ସମସ୍ତ ଚିନ୍ତା ସେ ହରଣ କରିବେ। ଯେ ମୋତେ ସର୍ବ ସମର୍ପଇ, ମୁଁ ତାର ସକଳ ବୁଝଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।